ଚୁଟି କାଟୁଥିବା ଡାହାଣୀ ବାମଖେଡ଼ା ଗାଁରେ ହଠାତ୍ ହଇଚଇ ସୃଷ୍ଟି ହୋଇଗଲା। ସେ ଗାଁକୁ ରାତିରେ କେହି ଜଣେ ଚୁପଚାପ ଆସି ଶୋଇଥିବା ଛୋଟ ଝିଅମାନଙ୍କର ଚୁଟି କାଟି ନେଉଥିଲା। କିଏ କାଟୁଛି, କାହିଁକି କାଟୁଛି, ଏକଥା କେହି ବୁଝିପାରୁନଥିଲେ। ବାସ୍ ସବୁଦିନ ରାତିରେ କାହାର ନା କାହାର ଚୁଟି କଟିଯାଉଥିଲା। ଆରେ ବା, ମୁଁ ତ ଏକଥା ଜାଣିଥିଲି, ତୁ ତ ବହୁତ ଭଲ ପଢୁ। ହଁ, ଏକଥା ତ ଇଏ ଜନ୍ମ ହଉ ହଉ ଧାଇମା କହିଦେଇଥିଲେ ଯେ ଇଏ ବହୁତ ନାଁ କରିବ। ହଉ, ଏ ଖୁସିରେ ମୁଁ ପୁରା ଗାଁରେ ମିଠା ବାଣ୍ଟି ଦେଇ ଆସୁଛି, ତା ଭିତରେ ତମେ କମଳାକୁ ଖୁଆଇ ଦେଇ ଶୁଆଇ ପକାଅ। ତା ପରଦିନ ସକାଳେ ଯେମିତି କମଳାର ନିଦ ଭାଙ୍ଗିଲା, ସିଏ ନିଜର ଖୋଲା ଚୁଟି ଦେଖି ଚମକି ପଡ଼ିଲା। ଆରେ, ମୁଁ ତ ରାତିରେ ଚୁଟି ବାନ୍ଧି ଶୋଇଥିଲି, ମୋ ଚୁଟି କେମିତି ଖୋଲିଗଲା? ଆରେ, ମୋ ଚୁଟି, ମୋ ଚୁଟି, ମା, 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 ମୁଁ ଦେଖୁନ, ମୋ ଚୁଟି। ଆରେ, ତୋ ଚୁଟିର କ'ଣ ହେଲା? ଆରେ, କିଏ କାଟିଦେଲା? ମୁଁ ଜାଣିନି, ମୁଁ ତ ଶୋଇଥିଲି ମା। ଚୁପ୍ ହେଇଯା ମୋ ଧନ, ଚୁପ୍ ହେଇଯା। ଏସବୁ କେମିତି ହେଲା ଯେ, ଏସବୁ କିଏ କରିଥିବ? ଜାଣିନି, ଆମେ ତ ଘରେ ହିଁ ଥିଲୁ। ଲଗାତାର ଏମିତି ଘଟୁଥିବା ଯୋଗୁଁ ଗାଁଟା ସାରା ଆତଙ୍କ ସୃଷ୍ଟି ହେଇଗଲା। ସରପଞ୍ଚ ବାବୁ, ଆପଣ କିଛି କରନ୍ତୁ, ଏମିତି ଯଦି ପ୍ରତ୍ୟେକ ଦିନ କାହାର ନା କାହାର ଚୁଟି କଟିବ ତାହେଲେ କ'ଣ ହବ କହିଲେ? ହଁ ସରପଞ୍ଚ ବାବୁ, ପରଦିନ ରାମୁର ଝିଅ ସ୍କୁଲରେ ଫାଷ୍ଟ ହେଲା ବୋଲି କେହି ଜଣେ ତାର ଚୁଟି କାଟିଦେଲା। ଆଜି ମୋ ଝିଅ ଫାଷ୍ଟ ହେଲା ବୋଲି କେହି ଜଣେ ତାର ବି ଚୁଟି କାଟିଦେଲା। ମତେ ତ ଲାଗୁଛି କେହି ଜଣେ ଏସବୁ ଈର୍ଷାରେ ହିଁ କରୁଛି। ତାହେଲେ ତ ଏସବୁ ହରିସିଂର କାମ ହେଇଥିବ, ତାର ଚାରି ଚାରି ଜଣ ଝିଅ ଅଛନ୍ତି, ହେଲେ କେହି ଜଣେ ବି ଭଲ ପାଠ ପଢୁନାହାନ୍ତି। ଆମ ପିଲାମାନେ ଭଲ ପାଠ ପଢୁଥିବା ଦେଖି ସିଏ ତାଙ୍କ ଆତ୍ମବିଶ୍ୱାସ ଭାଙ୍ଗିବା ପାଇଁ ଏମିତି କରୁଛି। ମତେ ବି ଏମିତି ହିଁ ଲାଗୁଛି, ଏପର୍ଯ୍ୟନ୍ତ ଦଶ ଜଣ ଝିଅଙ୍କର ଚୁଟି କଟିସାରିଲାଣି, ଆଉ ସେ ଦଶ ଜଣ ଯାକ ଫାଷ୍ଟ ହେଇଥିଲେ। କେହି ପାଠରେ ତ କେହି ଖେଳକୁଦ ପ୍ରତିଯୋଗିତାରେ, ତ କେହି ତାକୁ କ'ଣ କହନ୍ତି ତ, ହଁ, ଫ୍ୟାନ୍ସି ଡ୍ରେସ୍ରେ। ଆରେ ଭଲ ହେଲା ତମେ ସମସ୍ତେ ଏଇଠି ଅଛ, ଏଇ ନିଅ ମିଠା ଖାଅ। ଆରେ ଭାଇ, ଆମେ ଏଇଠି ଅସୁବିଧାରେ ପଡ଼ିଛୁ ଆଉ ତମେ ମିଠା ଖୁଆଉଛ? ଆରେ କାହିଁକି ଖୁଆଇବିନି, ଆଜି ସ୍କୁଲର ତୃତୀୟ ଶ୍ରେଣୀର ରେଜଲ୍ଟ ବାହାରିଲା, ମୋ ଝିଅ ଫାଷ୍ଟ ହେଇଛି। ଏଇ ନିଅ, ଖାଅ ଖାଅ, ଆରାମରେ ଖାଅ। ହଉ, ଏ ବଳକା ମିଠା ଆପଣ ଖୁଆଇ ଦେବେ ସରପଞ୍ଚ ବାବୁ, ମୁଁ ଟିକେ ମୋ ଝିଅକୁ ଦେଖା କରିବାକୁ ଯାଉଛି। ବିର୍ଜୁ ଆଉ ରାମୁ, ଯଦି ତମ ଦି ଜଣଙ୍କ କଥା ସତ, ତେବେ ଆଜି ରାତିରେ ହରି ସିଂ ମୁରଲୀ ଝିଅର ଚୁଟି କାଟିବା ପାଇଁ ନିଶ୍ଚୟ ଆସିବ। ଚାଲ, ଆଜି ରାତିରେ ସାରା ଗାଁ ଲୋକ ମୁରଲୀ ଘର ଉପରେ ନଜର ରଖିବା। ଅଧା ରାତି ହେଇଗଲା, ଏପର୍ଯ୍ୟନ୍ତ ହରି ସିଂ ଆସିଲାନି। ଆରେ, ଆମେ ସବୁ ଏଠି ଅଛେ ବୋଲି ସେ ଜାଣିଯାଇନି ତ? ଲାଗୁଛି ହରି ସିଂ ଆସୁଛି। ଦେଖ, ହରି ସିଂ ଲୁଚି ଲୁଚି ଆସୁଛି। ସିଏ ଆସୁ, ଆଜି ମୁଁ ତାକୁ ଛାଡ଼ିବିନି। ଆରେ, ଇଏ କିଏ? ଇଏ ତ ଗୋଟେ ଡାହାଣୀ ଭଳି ଲାଗୁଛି, ତା ହାତରେ ଏତେ ବଡ କଇଁଚି। ଲାଗୁଛି ଇଏ ହିଁ ଚୁଟି କାଟୁଛି। ହଁ, ଇଏ ହିଁ କାଟୁଛି। ହେଇ ଦେଖ, ତା ମୁଣ୍ଡରେ ମୋ ଝିଅର ସ୍କୁଲ ରିବନ୍ ଲାଗିଥିବା ଚୁଟି ବି ଅଛି। ଆମେ ଡାହାଣୀକୁ କେମିତି ସାମ୍ନା କରିପାରିବା? ତାଠାରୁ ତ ଆମର କନ୍ନୁ ବାବା ହିଁ ଆମକୁ ମୁକ୍ତି ଦେଇପାରିବେ। ମୁଁ ଜାଣିଛି ସେ ଡାହାଣୀ ଚାଲାକ ଚତୁର ପିଲାଙ୍କ ଚୁଟି କାହିଁକି କାଟୁଛି। କାହିଁକି ବାବା? ପୁରୁଣା କଥାଟିଏ ଅଛି, ସ୍ତ୍ରୀ ଲୋକମାନଙ୍କ ବୁଦ୍ଧି ତାଙ୍କ ଚୁଟିରେ ଥାଏ। ଡାହାଣୀ ବୁଦ୍ଧିମାନ ଝିଅମାନଙ୍କର ଚୁଟି କାଟି ନିଜ ଚୁଟିରେ ମିଶେଇ ନିଜେ ମହାନ ବୁଦ୍ଧିମାନ ହେଇ ଏ ପୃଥିବୀରେ ଶାସନ କରିବାକୁ ଚାହୁଁଛି, ଆଉ ସେ ସଫଳ ବି ହେଇଗଲାଣି। ବାସ୍, ସିଏ ଆଉ ଗୋଟାଏ ଚୁଟି ଖୋଜୁଛି, ଆଉ ଜଣେ ବୁଦ୍ଧିମାନ ଝିଅର ଚୁଟି ଯଦି ତାକୁ ମିଳିଯାଏ ତେବେ ସେ ପୃଥିବୀ ଉପରେ ଶାସନ କରିପାରିବ। ତାପରେ ତ ଏ ପୃଥିବୀ ଆଉ ତମ ପରି ସାଧାରଣ ମଣିଷମାନଙ୍କ ପାଇଁ ଭଗବାନ ହିଁ ଭରସା। ତାଠାରୁ ବଞ୍ଚିବାର କୌଣସି ଉପାୟ କୁହନ୍ତୁ ବାବା। ଗୋଟିଏ ହିଁ ଉପାୟ ଅଛି, ଯଦି ସେ କୌଣସି ମୂର୍ଖ ବୁଦ୍ଧୁ ଝିଅର ଚୁଟି କାଟି ନିଜ ମୁଣ୍ଡରେ ଲଗେଇ ଦିଏ ତେବେ ତା ତପସ୍ୟାରେ ବିଘ୍ନ ସୃଷ୍ଟି ହେଇଯିବ ଏବଂ ସେ ନିଜେ ହିଁ ଜଳି ଭସ୍ମ ହେଇଯିବ। କିନ୍ତୁ ସମସ୍ୟାଟା ହେଲା,
ଯେ ସିଏ ଏ ମୂର୍ଖ ଝିଅର ଚୁଟି କାହିଁକି ଲଗେଇବ। ଆଉ ଗୋଟେ କଥା, ତମ ଭିତରୁ ଯିଏ ବି ତା ମୁଣ୍ଡରେ ସେ ଚୁଟି ଲଗେଇବା ପାଇଁ ଚେଷ୍ଟା କରିବ ସିଏ ଜଳି ଭସ୍ମ ହେଇଯିବ। ଆରେ ତାହେଲେ ତ ଏ ସମସ୍ୟାର କୌଣସି ସମାଧାନ ହିଁ ନାହିଁ। ଉପାୟ ତ ମୁଁ କହିଦେଲି, ସମାଧାନ ଖୋଜିବା ତମମାନଙ୍କ କାମ, ମୋର ନୁହଁ। ତାନ୍ତ୍ରିକ କନ୍ନୁ ବାବାଙ୍କ କଥା ଶୁଣି ସମସ୍ତେ ଚିନ୍ତାରେ ପଡ଼ିଗଲେ ଯେ କ'ଣ କରିବେ, କିନ୍ତୁ କେହି କିଛି ଜାଣିପାରିଲେ ନାହିଁ। ଏପଟେ ବାପାଙ୍କ କଥା ଶୁଣି କମଳା ବି ଚିନ୍ତାରେ ପଡ଼ିଗଲା। ଦେଇପାରିବାନି ଝିଅ, ଆମେ ତା ମୁଣ୍ଡରେ ଭୁଲ ଚୁଟି ଲଗେଇବା ପାଇଁ ଯଦି ଯିବା ତାହେଲେ ଜଳି ଭସ୍ମ ହେଇଯିବା, ଆଉ ସିଏ ଭୁଲ ଚୁଟି ତ ଲଗେଇବନି। ସେ ଡାହାଣୀ ନିଜେ ଭୁଲ ଚୁଟି ବାନ୍ଧିବ ବାପା, ମୁଁ ସେ ଉପାୟ କରିବି। ଆଉ ତା ପରଦିନ ସକାଳୁ କମଳା ପୁରା ଗାଁରେ ମିଠା ବାଣ୍ଟିବାକୁ ଲାଗିଲା ଯେ ହରି ସିଂର ଝିଅ ତା ସ୍କୁଲରେ ଫାର୍ଷ୍ଟ ହେଇଛି। ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେ କମଳା ଏ କ'ଣ କହୁଛି, କିନ୍ତୁ କମଳା କାହା କଥା ଚିନ୍ତା ନକରି ଦିନସାରା ମିଠା ବାଣ୍ଟି ବୁଲିଲା। ଆଉ ରାତି ହଉ ହଉ, ତାହେଲେ ଇଏ ହେଲା ଆଜିର ମୋର ଶେଷ ଶିକାର। ଆଜି ତା ଚୁଟି କାଟି ମୁଁ ଲଗେଇବା ପରେ ଏ ପୃଥିବୀର ମହାରାଣୀ ହେଇଯିବି। ତାପରେ ମୁଁ ଏ ମଣିଷ ମାନଙ୍କ କଥା ବୁଝିବି। ଝିଅ, ଶେଷରେ ତୁ ଏ ଗାଁକୁ ଚୁଟି କାଟୁଥିବା ଡାହାଣୀ କବଳରୁ ମୁକ୍ତ କରିଦେଲୁ। ଆମେ ତ ଚିନ୍ତା କରି କରି ହଇରାଣ ହଉଥିଲୁ, ହେଲେ ତୋ ମୁଣ୍ଡକୁ ଏ ବୁଦ୍ଧି କେମିତି ଜୁଟିଲା? ତାର ଅଭ୍ୟାସ ଥିଲା ଅନ୍ୟଙ୍କ କଥା ଶୁଣି ନିଜର କାମ କରିବା। ବାସ୍ ମୁଁ ଗାଁରେ ଏକଥା ପ୍ରଚାର କରିଦେଲି ଯେ ହରି ସିଂର ଝିଅ ଫାଷ୍ଟ ହେଇଛି, ଆଉ ଯେମିତିକି ସେ ଫାଷ୍ଟ ହେଇଥିବା ଝିଅଙ୍କର ଚୁଟି କାଟି ନିଜ ମୁଣ୍ଡରେ ଲଗେଇ ଦଉଛି। ମୁଁ ଜାଣିଥିଲି ଯେ ୟାର ବି ଚୁଟି ସେ କାଟିବାକୁ ଆସିବ, ଆଉ ଫୁଲ ଚୁଟି ଲଗେଇବା ମାତ୍ରେ ସେ ଜଳି ଭସ୍ମ ହେଇଯିବ। ଗୋଟେ କଥା ମନେ ରଖିଥାଉ ସମସ୍ତେ, ଯିଏ ଅନ୍ୟମାନଙ୍କ କଥାକୁ ଆଖି ବୁଜି ବିଶ୍ୱାସ କରି ନିଜର କାମ କରିଥାଏ ସିଏ ସବୁବେଳେ ଧୋକା ଖାଇଥାଏ।